ହରିଓମ୍ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଫରେଷ୍ଟେକ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଆଜି ଆପଣମାନଙ୍କୁ ଆପଣମାନଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛି। ଏହି ଯେଉଁ ରାଶିଫଳ କହିବାକୁ ଯାଉଛି, ଏହା ଗ୍ରହମାନଙ୍କର ସାଧାରଣ ଗଣନା। ତ ଆଜି ଆପଣମାନଙ୍କୁ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ବିସ୍ତାର ପୂର୍ବକ ଦୈନିକ ରାଶିଫଳ କହିବାକୁ ଯାଉଛି। ଆଜି 28 ସେପ୍ଟେମ୍ବର 2019, ମହାଳୟା ଅମାବାସ୍ୟାର ନିଶି ପାଳନ, ମା ବିରଜାଙ୍କ ରଥାଦିବାସ। ବୃଷ ରାଶି, ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, ଶୁଭ ରତ୍ନ ହୀରା ଓ ଶ୍ୱେତ ପୋଖରାଜ, ଶୁଭ ବାର ଶୁକ୍ରବାର ଓ ଶନିବାର, ଶୁଭ ଦେବୀ କମଳା ଓ ଶ୍ରୀଲକ୍ଷ୍ମୀ, ଶୁଭ ଦେବତା ରୁଦ୍ରଦେବ। ଘାତବାର ଶନିବାର, ଘାତ ମାସ ମାର୍ଗଶିର ମାସ। ଏବେ ଆସନ୍ତୁ ଜାଣିବା କଣ କହିଥାଏ ଆପଣଙ୍କର ରାଶି, କଣ କହିଥାଏ ଆପଣଙ୍କର ନକ୍ଷତ୍ର ଓ ଆଜି ଆପଣଙ୍କୁ କେଉଁ ଉପାୟ କରିବା ଆବଶ୍ୟକ, ଯାହା ଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବିଶେଷ ଅନୁକୂଳ। ଉଚ୍ଚ ଶିକ୍ଷାରେ ମଧ୍ୟ ସୁବିଧା ସୁଯୋଗ ପାଇବେ। ପ୍ରତିଯୋଗିତାରେ ପ୍ରଶାସନ ସେବା ସମ୍ବନ୍ଧିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ। ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଫଳ ପାଇବେ। ନେଇଥିବା ଲୋକ କିମ୍ବା ଦେଉନଥିବା ଲୋକ ଏବଂ ସାହାଯ୍ୟ କରିଥିବା ଲୋକଙ୍କ ଠାରୁ ସମସ୍ତ ଅର୍ଥପ୍ରାପ୍ତି ହୋଇଯିବ। ନୂତନ ବ୍ୟବସାୟ ଆରମ୍ଭ ପାଇଁ ଅତ୍ୟନ୍ତ ଉତ୍ତମ ସମୟ। ଯଶ, ମାନ, ପ୍ରତିଷ୍ଠା ବୃଦ୍ଧି ପାଇବ। ସନ୍ତାନ ଏବଂ ସ୍ତ୍ରୀଙ୍କ ସହଯୋଗ ପାଇ ଗୃହସ୍ଥୀ ଜୀବନରେ ଭରପୁର ସୁଖ ପ୍ରାପ୍ତି ହେବ। ରାଜନୀତି ବିଜ୍ଞାନ, ବୈଷୟିକ ବିଦ୍ୟା, ଜ୍ୟୋତିଷ, ଦର୍ଶନ, ଅଧ୍ୟାପକ, ଓକିଲ, ପୁଲିସ, ଚିକିତ୍ସକମାନଙ୍କ ବିଶେଷ ଉନ୍ନତି ହେବ। ଏହି ସଂସ୍ଥାର ନୂତନ କର୍ମ ପ୍ରାପ୍ତି ହେବ। ବ୍ୟବସାୟ ନବୀକରଣ, ଦୋକାନ, ଅଫିସ, ବାସଗୃହ ଆଦି ସାଜସଜ୍ଜା କରିବା ପାଇଁ ଉପଯୁକ୍ତ ସମୟ। ଉଚ୍ଚଶିକ୍ଷା ପାଇଁ ଓ କର୍ମୋନ୍ନତି ପାଇଁ ବିଦେଶ ଯାତ୍ରାର ସୁଯୋଗ ପାଇବେ। ବିଶେଷ କରି ଇଂରାଜୀ ପ୍ରଫେସର, ଅଭିନେତା, ଅଭିନେତ୍ରୀ ଓ ସଙ୍ଗୀତଜ୍ଞମାନଙ୍କର ସମସ୍ତ ସମସ୍ୟା ଅପସରିଯିବ। ଉଚ୍ଚ ଅଧିକାରୀ ପଦରେ ପହଞ୍ଚି ପାରିବେ। ସନ୍ତାନ ପକ୍ଷର ଚିନ୍ତା ଦୂର ହୋଇଯିବ। ଅଟକି ଥିବା କାର୍ଯ୍ୟ ପୂରଣ ହେବ। ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ ମନ ନିବେଶ କରି ପ୍ରଶଂସା ପାଇବେ। ରାଜନୀତି କ୍ଷେତ୍ରରେ ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ପାଇବା ଫଳରେ ମାନସିକ ଶାନ୍ତି ଅନୁଭବ କରିବେ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆଜିର ଦିନକୁ ଅଧିକ ଶୁଭମୟ କରିବା ପାଇଁ ବାପା ମା କିମ୍ବା ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ।